ଯେନ୍ଦିନ ଆସିବୁ ଟ୍ରେନ୍ ଗେଟ୍ ପଡ଼ିଥିବ ନା ସବୁଦିନ ଏଇଟା ଓଭରବ୍ରିଜ୍ ହେଲେ ଗୋଟେ ବଢ଼ିଆ ହେତା ମତେ ସିଆଡ଼େ ଲଗା ଇଆଡ଼େ ଲଗା ରାଇଟ୍ ସାଇଡ଼୍ ଲଗା ରେଲୱେ ବ୍ୟବସ୍ଥା ଗୋଟେ ଟିକେଟ୍ ହେଇଗଲା ନା ଆଉ ଗୋଟେ ଟିକେଟ୍ ନାଇଁ ଉଠବା ତାର ଲାଗିଆ ଗୋଟେ ଆଡ଼େ ଗେଟ୍ ଖୋଲି ଯାଏ ଗୋଟେ ଆଡ଼େ ଗେଟ୍ ନାଇଁ ଖୋଲ ବୋଲେ ଆସିଲେ ଏଇଟା ଟିଫିନ୍ ଖାଇବା ଭାଇ ରସ ଦୌଡ଼ ଖେଳିଲେ ବହୁତ ବଢ଼ିଆ ମଜା ଲାଗିଲା ପୁରା ଫ୍ରେଶ୍ ମସ୍ତ ଥିଲା ପୁରା ଏକ ନମ୍ବର ଫ୍ରେଶ୍ ଥିଲା ବଢ଼ିଆ ଲାଗିଲା ସେଇଟା ଆମର ଏଇଟା ଧନ୍ୟବାଦ ଆଜ୍ଞା କହିନି ଆମେ ବିଲ୍ ବିଲ୍ ଦେଇଦେଲୁ ସବୁ ବିଲ୍ ଦେଇକିନା ସେମାନେ ସାମାନ ରେଡ଼ି କରିଦେଇଥିବେ ପୂଜା ଦୋକାନ ଗଣେଶ ଜାଗା ଦେଇଦେଲୁ ସବୁ ସାମାନ ରେଡ଼ି କରିଦେଇଥିବେ ତାପରେ ଆମେ ଆସିଲା ବେଳେ ବ୍ୟାନର୍ ବନେଇଦେବୁ ସେଇ ମାନେ ଫ୍ଲେକ୍ସ ମାନେ ବନାବାର ଅଛି ସେମାନେ ଫ୍ଲେକ୍ସ ବନାବନି କରିବୁ ଆଉ ଫେର ଆସିକିନା ସାମାନ ନେଇକିନା ଯିବୁ ଆଉ ଚାଲ ଯାଏ ବର୍ତ୍ତମାନ ଫ୍ଲେକ୍ସ ଦୋକାନରେ ଯିବା ଆଉ ତ ଆମର ପୂଜା ସାମାନ ରେଡ଼ି ସିଆଡ଼େ ଗୋଟେ ସୁଲ୍ ଗୋଟେ ବେଣ୍ଡଲ ତୁ ଯିମା ଏବେ ନେବାଟା ମୁସ୍କିଲ ଟିକେ କେ ନେବ ଏଇଟା ତୁ ତପାରେ ଆବୁ ଏବେ ତ ଫାଇନାଲି ଆମେ ଏଇଟା ଘରକେ ପହଞ୍ଚିଗଲୁ ସାମାନ ସୁଲ୍ ଆଉ ଜଷ୍ଟ କିଛି ପୂଜା ସାମାନ ହେଇଛି ଆଉ କିଛି ସାମାନ ଆଣବାର ଅଛେ ତାର ତୁ ଚାଲ ଯିମା ତା ଭିତରେ ଆମ ବର୍ତ୍ତମାନ ମେଡ଼ିସିନ୍ କାଢ଼େ ତୁ ଆମ ଘରେ ରହବା ବାକି ପରେ ସିନା ନେମା ଦେଲେ ପୂଜା ଆସ୍ବା ଆରୁ ଚାଲ ବର୍ତ୍ତମାନ ଏଇଟା ଘରେ ରଖମା ଆରୁ ତ ଆମେ ପଳେଇ ଆସିଲୁ ଏଇଟା ବିନା ବଜାର ଦେଖୁଛୁ ୟେସ୍ ହଁ ତମକେ ପିଟବେ ଲାଗ୍ସି ତ ଏଇଟା ପଳେଇ ଆସିଲୁ ବିନା ବଜାର ପ୍ରବଳ ଲୋକ ଭିଡ଼ ପୁରା ଦାଦା ପ୍ରବଳ ଲୋକ ଭିଡ଼ ବୋଲି ପୁରା ହେଭି ଟ୍ରାଫିକ ଆମେ ବସୁମ ହଉଛୁ ସେ ଯେନ୍ ରାଟି ଥିଲୁ ଯେନ୍ ଉପରେ ନା କିଣିଲୁ ଯେ କେ ଏଇଟା ବସୁମ ହଉଛୁ କେନା କଲ ଚାଲ ଜୀବନ ପଛେ ଯାଉ ଦେଶ ବଞ୍ଚି ଥାଉ ତ ଏଇଟା ପଳେଇ ଆସୁଛୁ ମିନା ମଜାର ପୁରା ଜୋରଦାର ଏନ୍ଜୟ କରୁଛୁ ପୁରା ବହୁତ ବଢ଼ିଆ ମଜା କରୁଛୁ ଓ ମାଇ ଗଡ୍ ଆମେ ଖାଲି ଟାଇମ୍ ପାସ୍ ପାଖେ ବୁଲି ଆସିଥିଲୁ ବାକି ଆମର ମେନ୍ ପ୍ରପୋଜ୍ ଥିଲା କେନ୍ ନାଇଁ ସେ ମିସ୍ ଭଲ ଆକ୍ଚୁଆଲି ଆମେ ଆସିଥିଲୁ ମାନେ କିଛି ବ୍ୟାନର୍ ବନାବା କାଜି ନର୍ଲା ଯାଇଥିଲୁ ନର୍ଲା କିଛି ବ୍ୟାନର୍ ହିଁ ନାଇଁ ପଲା ଏଇନେ ଆସିଥିଲୁ କିଛି ବ୍ୟାନର୍ ଫ୍ୟାନର୍ ଆଉ ପାମ୍ପଲେଟ୍ ଯେନ୍ଟା ଡ୍ୟାନ୍ସ ପ୍ରୋଗ୍ରାମ୍ କାଜି ଗୋଟେ କରବାର ଥିଲା କାଜି ବନାଇଥିଲୁ ତ ସେଟା ଟାଇମ୍ ଟେକିଂ ଲାଗ୍ବା ବୋଲେ ସେଥିରେ ଆମେ ଟିକେ ମିନା ବଜାରରେ ବୁଲିବା ପଳେଇ ଆସିଲୁ କିନ୍ତୁ ବଟ୍ ଏଇଟା କାର୍ତ୍ତିକ ଦା ବସମା ଚାଲ ଯୁ ତ ଆମେ ପଳେଇ ଆସିଲୁ ବହୁତ ଫେଭରାଇଟ୍ ମଥୁରା କେକ୍ ଖାଇବା କାଜେ ଇଆଡ଼େ ମଥୁରା କେକ୍ ସେଣ୍ଟର୍ ଏଇଟା ଆମର କାର୍ତ୍ତିକ ଦା ମଧୁରା ମାଗ ତୁ ଚାଲ ମାଗ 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 ମୁଁ ତୁମର ଦେହ ଭିଡ଼ିଓ ସୁଟିଂ କରୁଛି ହେଲା ଓକେ
ମଥୁରା କେବଳ ତମ ଆଗେ ବହର କେବଳ ଦେଇଦିଅ ମଥୁରା କାହିଁକି ଦେଇଦିଅ ମଥୁରା କାହିଁକି ଦେଇଦିଅ କୋଡ଼ିଏ ଟଙ୍କା ଦେଲି କୋଡ଼ିଏ ଟଙ୍କା ଦେଲିଣି ଦଶ ଟଙ୍କା ଚାରିଟା ଦଶ ଟଙ୍କା ତିନିଟା ମିଳୁଥିଲା ଆଗେ ସେଲ୍ଫ ସର୍ଭିସ୍ ସବୁଦିନ ଶହେ ଟଙ୍କା ସାଙ୍ଗେ ମଥୁରା ମଥୁରା କେବେ ରେଟ୍ ବଢ଼ିଯାଇଛି ନା କାଁ ଦଶ ଟଙ୍କା ତିନିଟା ମିଳୁଥିଲା ଦଶ ଟଙ୍କା କୋଡ଼ିଏ ଟଙ୍କା ଚାରିଟା କେବେ ରେଟ୍ ବାକି ଯାହା ହେଲେ ବି ମଥୁରା କେଟା କ'ଣ ପୁରା ଫେଭରେଟ୍ଟା ପୁରା ଆଉ